ଜାତୀୟ ପତାକା ପ୍ରତି ଅସମ୍ମାନ। ସେ ପୁଣି ହିଞ୍ଜିଳି କାଡ଼ୁର ପୌର ପରିଷଦ କାର୍ଯ୍ୟାଳୟ ପରିସରରେ। ସୂଚନା ଅନୁସାରେ ଗତ 15 ତାରିଖ ଦିନ ସ୍ୱାଧୀନତା ଦିବସ ପାଳନ କରାଯାଇଥିଲା। ସ୍ୱାଧୀନତା ଦିବସ ଅବସରରେ ପୌର ପରିଷଦ କର୍ମଚାରୀ ନେତା ସ୍କୁଲ ବିଦ୍ୟାର୍ଥୀମାନଙ୍କୁ ନେଇ ଚଳଚଞ୍ଚଳ ଥିଲା ପୌର ପରିଷଦ। ଏହି କାର୍ଯ୍ୟକ୍ରମରେ ଗଞ୍ଜାମ ଜିଲ୍ଲାର ଅତିରିକ୍ତ ଜିଲ୍ଲାପାଳ ଲକ୍ଷ୍ମୀକାନ୍ତ ସେଠୀ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପତାକା ଉତ୍ତୋଳନ କରିଥିଲେ। ପତାକା ଉତ୍ତୋଳନର କିଛି ସମୟ ପରେ ପୌର ପରିଷଦ ପରିସରରେ ପ୍ଲାଷ୍ଟିକ୍ ଜାତୀୟ ପତାକାଗୁଡ଼ିକ ଆବର୍ଜନା ଭଳି ତଳେ ପଡ଼ିଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହି ଦୃଶ୍ୟକୁ ଦେଖି ହିଞ୍ଜିଳି କାଟର ବୁଦ୍ଧିଜୀବୀମାନେ ଦୁଃଖ ପ୍ରକାଶ କରିଛନ୍ତି। ତେବେ 3 ଦିନ ତଳେ ଗଞ୍ଜାମ ଜିଲ୍ଲାପାଳ ହିଞ୍ଜିଳି କାଟୁ ଗସ୍ତ କରି ପୌର ପରିଷଦ ପରିସରରୁ ମୋ ହିଞ୍ଜିଳି କାଟୁ କାର୍ଯ୍ୟକ୍ରମ ଶୁଭାରମ୍ଭ କରିଥିଲେ ଓ ସହରକୁ ସ୍ୱଚ୍ଛ ଓ ସୁନ୍ଦର ରଖିବାକୁ ସଚେତନ ମଧ୍ୟ ଦେଇଥିଲେ। ଏହାର 72 ଘଣ୍ଟା ନ ପୂରୁଣୁ ପୌର ପରିଷଦରେ ଏହି ଦୃଶ୍ୟ ସାମ୍ନାକୁ ଆସିଥିଲା। ଏହି ଘଟଣାର ଏକ ଫଟୋ ଉଠାଇ ସୋସିଆଲ ମିଡ଼ିଆରେ କେହି ଜଣେ ବ୍ୟକ୍ତି ସେୟାର କରିଥିଲେ, ଯେଉଁ ଫଟୋ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ସୋସିଆଲ ମିଡ଼ିଆରେ ପୋଷ୍ଟ ହୋଇଥିବା ଫଟୋର ସମ୍ପୃକ୍ତ ଅଧିକାରୀଙ୍କ ଖାମଖିଆଲି ମନୋଭାବ ଯୋଗୁଁ ଏହିଭଳି ପରିସ୍ଥିତି ଉପୁଜିବାରୁ ଉକ୍ତ ଅଧିକାରୀଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ସାଧାରଣରେ ଦାବି ହେଉଛି। ଅନ୍ୟପଟେ ଏ ଯାଏଁ ସମ୍ପୃକ୍ତ ଅଧିକାରୀ ଜଣଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଗଞ୍ଜାମ ଜିଲ୍ଲା ହିଞ୍ଜିଳିକାଟୁରୁ ସନ୍ତୋଷ କୁମାର ପାଢ଼ୀଙ୍କ ରିପୋର୍ଟ, ଉତ୍କଳ ଖବର।